ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉପରେ, ଯିଏକି ଆମ ଓଡ଼ିଶାର ଏବେ ସିଏମ୍ ଅଛନ୍ତି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, କିନ୍ତୁ ଓଡ଼ିଶାର କୌଣସି ପରିବର୍ତ୍ତନ ଏ ପର୍ଯ୍ୟନ୍ତ ହୋଇନାହିଁ। ଯାହା ପୂର୍ବରୁ ଥିଲା ସେଇଆ ଅଛି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନୂଆ ନୂଆ ସ୍କିମ୍ ଆଣିବେ ମହିଳାମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ, ମାଗଣାରେ ବିଜୁଳି ଦିଆଯିବ, ସେସବୁ ଏପର୍ଯ୍ୟନ୍ତ କୌଣସି ବି ମିଟିଂରେ ଆଲୋଚନା କରାଯାଏ ନାହିଁ। କୁହନ୍ତି କି ନବୀନ ପଟ୍ଟନାୟକକୁ ଓଡ଼ିଆ ଆସୁନି, କିନ୍ତୁ ଏବେ ତ ଆମ ଓଡ଼ିଆ ମାଟିର ପୁଅ ଶ୍ରୀ ମୋହନ ଚରଣ ମାଝୀ ସିଏମ୍ ଅଛନ୍ତି। ତାଙ୍କ ଭିଡ଼ିଓ ଥରେ ଦେଖନ୍ତୁ। अस्मिता का बारे में प्रश्न आ गया और उड़ीसा अस्मिता आज जैसे एक संकट में पड़ गया, इसके लिए ତାଙ୍କୁ ହିନ୍ଦୀ ବି ଭଲସେ ଆସୁନି, ଇଂଲିଶ ବି ଭଲସେ ଆସୁନି, ତ ଏବେ ତାଙ୍କୁ କ'ଣ କହିବା ଆମେ? ଯଦି ସରକାରରେ ଅଛ, ଲୋକମାନଙ୍କ ପାଇଁ କିଛି କାମ କର। ଶିକ୍ଷା କ୍ଷେତ୍ରରେ ହେଉ, ନାରୀ କ୍ଷେତ୍ରରେ ହେଉ, ମେଡ଼ିକାଲ କ୍ଷେତ୍ରରେ ହେଉ। ଖାସ୍ କରିକି ମେଡ଼ିକାଲ କ୍ଷେତ୍ରରେ ଉନ୍ନତମାନର କାମ ହେବା ଦରକାର ଆମ ଓଡ଼ିଶାରେ। ଓଡ଼ିଶାରେ ମେଡ଼ିକାଲର କୌଣସି ବି ମେଡ଼ିକାଲରେ ଉନ୍ନତମାନର କାମ ନାହିଁ। କେଉଁଠି ଡକ୍ଟର ନାହାନ୍ତି, କେଉଁଠି ନର୍ସ ନାହାନ୍ତି। ଯଦି ଆପଣ ସରକାରରେ ଅଛନ୍ତି, ତାହେଲେ ଓଡ଼ିଶା ପାଇଁ କିଛି କାମ କରନ୍ତୁ। ଯେଉଁ ଲୋକମାନେ ଆପଣଙ୍କୁ ଭରସାର ସହିତ ଭୋଟ ଦେଇଥିଲେ, ସେ ଲୋକମାନେ ବହୁତ ଖୁସି ହେବେ ଓଡ଼ିଶା ମାଟି ପାଇଁ କିଛି କଲେ। ଆପଣ ରତ୍ନଭଣ୍ଡାର ଚାବି ଖୋଲିଲେ। ରତ୍ନଭଣ୍ଡାର ଚାବି ଖୋଲିବା କିଛି ବଡ଼ କଥା ନୁହେଁ। ରତ୍ନଭଣ୍ଡାର ଚାବି ଖୋଲିଲେ କୌଣସି ଗରିବର ଝିଅ ବାହାଘର ହେଇଯିବନି, କିମ୍ବା କୌଣସି ଗରିବ ବଡ଼ଲୋକ ହେଇଯିବନି, କିମ୍ବା କୌଣସି ଭୋକିଲା ଲୋକ ତା ପେଟ ପୁରିଯିବନି। ରତ୍ନଭଣ୍ଡାର ଖୋଲିଲେ ଠିକ୍ ଅଛି, କିନ୍ତୁ ଓଡ଼ିଶା ପାଇଁ ବି ଟିକେ ଭଲସେ କାମ କରନ୍ତୁ। ସବୁଠୁ ମେନଲି କଥା ହେଲା କି ମେଡ଼ିକାଲ କ୍ଷେତ୍ରରେ ସଫିସିଏଣ୍ଟ ଡକ୍ଟରମାନଙ୍କୁ ରଖନ୍ତୁ, ନର୍ସମାନଙ୍କୁ ରଖନ୍ତୁ, ସଫିସିଏଣ୍ଟ ଲୋକମାନଙ୍କର ଭଲସେ ଯେମିତି ଟ୍ରିଟମେଣ୍ଟ ହେବ ସ୍ୱଳ୍ପ ମୂଲ୍ୟରେ। ମୋର ଏତିକି ଅନୁରୋଧ।